ଜୟ ଗୁରୁ ସାଙ୍ଗମାନେ, ଏଇଟା ହେଉଛି ମୋର ଶୁକ୍ରବାରର ଭିଡ଼ିଓ। ଆଉ ଏଇଠି ମୁଁ ଟିକେ ରୋଷେଇ କରୁଥିଲି ନନଭେଜ୍, କାହିଁକିନା ଆଜି ମୋ ମନ ବହୁତ ଖୁସି ଥିଲା। ଆଉ କିଏ ଆସୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଉ ଏଇଠି ମୋର ମଝିଆ ଦିଅର ମୋତେ ସବୁ କ'ଣ କହୁଥିଲା, ମୁଁ ତାକୁ ସବୁ କହୁଥିଲି। ଏମିତି ସେମିତି ଆମେ ଦିଅର ଭାଉଜ କଥାବାର୍ତ୍ତା ହେଉଥିଲୁ। ତାପରେ ଏଇଠି ଫାଇନାଲି ଆସିକି ମୋ ଭାଇ ପହଞ୍ଚି ଯାଇଥିଲା। ବହୁତ ଦିନ ପରେ ମୁଁ ତାକୁ ଦେଖିଲି, ମୁଁ ବହୁତ ଖୁସି। ଆଉ ଜାଣିଛନ୍ତି ତ, ଘର ଲୋକମାନଙ୍କୁ ଦେଖିଲେ କେତେ ଖୁସି ଲାଗେ, ଖାସ କରି ଭାଇକୁ। ଆଉ ଏଇ ହେଉଛି, ତାପରେ ଆମେ ବାହାରି ଯାଇଥିଲୁ ଟିକେ ମୋ ବଡ଼ ଭଉଣୀଙ୍କ ଘରକୁ। ଆଉ ସେ ତା'ର କ'ଣ ଆଣିବାକୁ ଯାଇଥିଲା, ଆଣିକି ଆସିବା ଭିତରେ ଆମେ ଟିକେ ବସିଥିଲୁ। ତାପରେ ଏଇଠି ଓହ୍ଲେଇ ପଡ଼ିଥିଲୁ ତା ପାଇଁ କ'ଣ ଟିକେ ନେବା ପାଇଁ। ତାପରେ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ମୋ ବଡ଼ ଭଉଣୀ ଘରେ, ଦେଖିପାରୁଥିବେ। ଆଉ ତାପରେ ଆସିକି ସରପ୍ରାଇଜ୍ ହେଇଗଲି, ଦେଖିଲା ବେଳକୁ ଏଇଠି ମୋର ବାବା, ମାମା ସମସ୍ତେ ଅଛନ୍ତି। ଆଉ ପୁରା ଫ୍ୟାମିଲିକୁ ଦେଖିକି ବହୁତ ଖୁସି ଲାଗିଲା। ଖାଲି ମିସ୍ କଲି ମୋ ମଝିଆ ଭଉଣୀକୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ମୋ ବାବାଙ୍କୁ ଧରିକି ଗେଲା ହେଉଛି। ମୁଁ ମୋ ବାବାଙ୍କୁ ବହୁତ ଦିନ ପରେ ଦେଖିଲି ଆଉ ସେଥିପାଇଁ ମୁଁ ତାଙ୍କ ପାଖରେ ଗେଲା ହେଲି ଆଉ ମୋ ମାମା ପାଖରେ ଗେଲା ହେଲି। ବଟ୍ ମାମା ତ ମାମା ନା, ସିଏ ତା'ର କାନ୍ଦି ପକେଇଲା, କାରଣ ବହୁତ ଦିନ ପରେ ମୋତେ ଦେଖିଲା। ସେଥିପାଇଁ ଦେଖନ୍ତୁ ସେ କେମିତି କ୍ରାଇଂ କରୁଛି। ଆଉ ତାପରେ ଏଇଠି ଆମେ ସମସ୍ତେ ମିଶିକି, ବଡ଼ ଭଉଣୀ, ମୁଁ, ମାମା, ସବୁ ରାତିର ଡିନର୍ କରିଥିଲୁ। ଆଉ ଫ୍ୟାମିଲି ଲୋକ ସହିତ ମିଶିଲେ ଯେଉଁ ଇମୋସନାଲ୍ଟା, ସେଇଟା ସମସ୍ତେ ବୁଝିପାରୁଥିବେ ଯେଉଁମାନେ ଦୂରରେ ରହୁଛନ୍ତି। ରହିଲି, ଜୟ ଜଗନ୍ନାଥ।